ମୋ ଜନ୍ମ ଦେଖିନା ମୋର ଜନ୍ମରୁ କାଳିଆକୁ ଜଗାର ଡୋରି ଲାଗିଲା। ମୁଁ ପୁରୀ କଟକରୁ ପୁରୀ ଆସିଲି, ପ୍ରଭୁ କାଳିଆକୁ ଦର୍ଶନ କରିବି, ପ୍ରଭୁ ଜଗନ୍ନାଥ ଧନ୍ୟ ହେବ। ମୁଁ ଭାଇମାନଙ୍କୁ ଆସିବାରୁ ତାଙ୍କ କ୍ରୀଡ଼ା ନୀଳାର କ୍ରୀଡ଼ାରୁ ଆସିବି, କଟକ ପୁରୀ ପହଞ୍ଚିଲି ଆସିବି ପୁରୀ ବଡ଼ଦାଣ୍ଡରୁ। ଭାଇମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଦେଖୁଛି ଆସିବି ଆଉ। ସେଟା ପୋଲିଓ ହେଲା ଆଜ୍ଞା, ବାପା ମା ବେଳରୁ ଆଜି ପୋଲିଓ ହେଇଗଲା। ପୋଲିଓ ହେବା ଦ୍ୱାରା ଆଜି ମୋ ବସିଛି ଯେମିତି ଆଜ୍ଞା ହେଲା ଆଉ। ହେଲେ ବାପା ମା ଯୋଗୁଁ ଭାଇମାନଙ୍କ କବଳରୁ ଆଜି ମୁଁ ପୁରୀ ସହର ଦର୍ଶନ କଲି। କହିଲି ଆଜ୍ଞା ମୋ ଜୀବନରେ ପୁରୀ ଯାଇନି, ପୁରୀ ଦେଖିବେ ଯେ କାଳିଆକୁ ଦର୍ଶନ କରିପାରୁନି। ଆଗେ ପୁରୀ ଯିବା କେବେ, କାଳିଆ ଜଗା କାଳିଆକୁ ଦର୍ଶନ କରିବା, ପ୍ରଭୁ ବଡ଼ଦାଣ୍ଡରେ ପଦ ପଡ଼ିବ, ଆମ ଜୀବନ ଧନ୍ୟ ହେବା ପଡ଼ିବ ପ୍ରଭୁ। ତ ସାର୍ଙ୍କୁ କହିଲି ଭାଇମାନଙ୍କୁ କହିଲେ ଯିବା ଆସ, ସେଆଡ଼େ ବହୁତ କଷ୍ଟ ଧରିକି ଆସିଲେ ଆଜି ଆଜ୍ଞା। ବହୁତ ଖୁସି ଆନନ୍ଦ ଲାଗୁଛି ଆଜ୍ଞା, ପେଟ ପୁରିବ ଆଜ୍ଞା, ବହୁତ ଆନନ୍ଦ ଲାଗୁଛି ପ୍ରଭୁ। ପ୍ରଭୁ ପ୍ରଭୁ ହେଲା ଭଗବାନ କାଳିଆ ଠାକୁରେ, ବହୁତ ଖୁସି ଆନନ୍ଦ ଲାଗୁଛି ଆଜ୍ଞା, ବହୁତ ଖୁସି ଆନନ୍ଦ ଲାଗିଲା। ଖାଇନି ଖାଲି ଛାଲି ପେଟ, ପେଟ ଶାନ୍ତି କରିଦେଇଗଲା ମୋର, ବହୁତ ଆଗରେ ଆଜ୍ଞା ପ୍ରଭୁ। ସବୁ କାଳିଆର ଆଶୀର୍ବାଦ ପ୍ରଭୁ। କେବେ ଆସିନୁ ଆଜ୍ଞା, କେବେ ମୋ ଜୀବନ ମୋ ଜନ୍ମରୁ ଆସିନାହିଁ ମୁଁ ପୁରୀ ବଡ଼, ମୋ ପାଦ ପଡ଼ିନଥିଲା ଆଜ୍ଞା। ସେ ବି ଦେଖେ ଟି ଭି ଦେଖେ ଟିଭିରେ ସବୁ ଆଜ୍ଞା। ମୋ ଭାଇମାନଙ୍କ ଆଶୀର୍ବାଦ ଆଶୀର୍ବାଦ ଦୟାରୁ ଯିବ ଆଜ୍ଞା ଆଉ। କାଳିଆ କାଳେ ଆଜ୍ଞା, ମୁଁ କହିଲି ଆପଣ ମୋ ଭାଇମାନେ ସେମାନେ ତାଙ୍କ ତରଫରୁ ଆଜି ମୁଁ ଗୋଟେ କରେ ପୁରୀରେ ଆଜ୍ଞା, ତାଙ୍କ ଦୟାରୁ ଧର୍ମ ଧରୁ ଭାଇମାନେ ତ ଆମର ଆଉ ଆଜ୍ଞା ନା ଆଜ୍ଞା, ଏ କଟକ ସହର ଆଉ ନାଇଁ ଆଜ୍ଞା, ମା ପେଟ ଭଳିଆ ଆଜ୍ଞା ଆଉ। କାଳିଆ ଦର୍ଶନ କଲି ଭାଇମାନେ ତରଫରୁ ଭାଇ ଦୟାରୁ ଆଜି କଟକ ପୁରୀ ସହର ଆସିଲି। କଟକରୁ ସକାଳୁ ଆସି ବାହାରିଲୁ ଆଉ, ସରିଲୁ ଉଠି ଉଠିଲୁ, ଝାଡ଼ା ବଡ଼ କଲୁ, ଗାଧାତ କଲୁ, ଗାଡ଼ିରେ ବସି ଆସିଲୁ ଆଉ ଆଜ୍ଞା ଆଜ୍ଞା। ବହୁତ ଖୁସି ଲାଗିଲା ଆଜ୍ଞା, ନ ପୁରୀ ନ ପଞ୍ଚା ପୂର୍ବରୁ ଏ ଗାଡ଼ିରେ ପହଞ୍ଚିଲୁ, ବହୁତ ବହୁତ ପେଟ ଆରାମ ଲାଗିଲା ପୁରା, ବହୁତ ଖୁସି ଆନନ୍ଦ ଲାଗିଲା ଆଜ୍ଞା। କାଳିଆ ଡୋରିଟା ଆଣିଲା ମାନେ ବହୁତ ଆନନ୍ଦ ଲାଗିଲା।